ଭାରତମାଳା ଯୋଜନାରେ କୃଷ୍ଣ ପ୍ରସାଦ ଏବଂ ବ୍ରହ୍ମଗିରି ବାଦ ପଡ଼ିବା ପରେ ତେଜିଛି ଅସନ୍ତୋଷ। ତେବେ ଚିଲିକାରେ ସେତୁ ନିର୍ମାଣ ନେଇ ଦେଖାଦେଇଛି ଅନିଶ୍ଚିତତା। ରାଜ୍ୟ ସରକାରଙ୍କ ଅବହେଳା ନେଇ ଦାୟୀ କରିଛନ୍ତି କୃଷ୍ଣ ପ୍ରସାଦ ଓ ବ୍ରହ୍ମଗିରିବାସୀ। ଫଳରେ ପୁରୀ ସାତପଡ଼ା ଜାତୀୟ ରାଜପଥରେ ଧାରଣାରେ ବସିଛନ୍ତି କୃଷ୍ଣ ପ୍ରସାଦ ଓ ବ୍ରହ୍ମଗିରିବାସୀ। ତୁରନ୍ତ ଏହାର ପୁନର୍ବିଚାର ପାଇଁ ଦାବି ହୋଇଛି। ଚିଲିକାରେ ସେତୁ ନିର୍ମାଣ ନେଇ ଦେଖାଦେଇଛି ଅନିଶ୍ଚିତତା। ବର୍ତ୍ତମାନ ସମୟରେ ଅସନ୍ତୋଷ ତେଜୁଛି, କାରଣ ଭାରତମାଳା ଯୋଜନାରେ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବାଦ ପଡ଼ିବା ପରେ ଏ ଅସନ୍ତୋଷ ଘନେଇବାରେ ଲାଗିଛି। ରାଜ୍ୟ ସରକାରଙ୍କ ଅବହେଳା ନେଇ ଦାୟୀ କରିଛନ୍ତି କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିବାସୀ। ଫଳରେ ପୁରୀ ସାତପଡ଼ା ଜାତୀୟ ରାଜପଥରେ ଧାରଣାରେ ବସିଛନ୍ତି ସେଠାକାର ବାସିନ୍ଦା। ଏ ଘଟଣାର ତୁରନ୍ତ ପୁନଃ ବିଚାର ପାଇଁ ମଧ୍ୟ ଦାବି କରିଛନ୍ତି। ଫଳରେ ରାସ୍ତାକଡ଼ରେ ଆପଣମାନେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ରାସ୍ତାକଡ଼ରେ ମଧ୍ୟ ଅଟକି ରହିଛି ଶହ ଶହ ଗାଡ଼ି ମଟର, ଅଟକି ରହିଛି, କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୋଇଛି ଯାତାୟାତ। ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କାଳୁଚରଣ ସାହୁ। କାଳୁଚରଣ, ଜାଣିବାକୁ ଚାହିଁବୁ ଏ ଘଟଣା ହେଉଛି ଭାରତମାଳା ଯୋଜନାରେ କିଭଳି ବାଦ ପଡ଼ିବା ପରେ ସେଠାରେ ଅସନ୍ତୋଷ ଘନେଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଇଏ ହେଉଛି ଚିତ୍ର ଯେ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଏବଂ ସେଠାରେ ମଧ୍ୟ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ନିଶ୍ଚିତ ଭାବରେ ମାଧୁରୀ, ଭାରତମାଳା ପ୍ରକଳ୍ପ ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଅନୁମୋଦନ କରାଯାଇଥିଲା ତାହାକୁ ଡାଇଭର୍ଟ କରାଗଲା ପରି ମଧ୍ୟ ସୂଚନା ମିଳିଛି, ଯାହାକୁ ନେଇକି କି ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳବାସୀ ମଧ୍ୟ ଯୋଉ ପ୍ରକଳ୍ପଟି ଥିଲା, ଯୋଉ ନ୍ୟାସନାଲ ହାଇୱେ ଚାରିଟିକିଆ ରୋଡ୍ ଥିଲା ଗୋପାଳପୁର ଠାରୁ ସାତପଡ଼ା ଦେଇକି ସେ ମାନେ ବାଲୁଖଣ୍ଡ ଅଭୟାରଣ୍ୟ ଦେଇକି ଦୀଘାରେ ପହଞ୍ଚାନ୍ତା, ତାହା କିନ୍ତୁ ଡାଇଭର୍ଟ କରାଗଲା ପରିକି ମଧ୍ୟ ଯାହାକୁ ଅଭିଯୋଗ ନେଇକି ଆଜି ରାଜରାସ୍ତା ପୁରୀ ପୁରୀ ସାତପଡ଼ା ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏବଂ ଯୋଉ ଦୀର୍ଘ ବର୍ଷର ସମସ୍ୟା ଥିଲା ସାତପଡ଼ା ନିକଟରେ ଯୋଉ ବ୍ରିଜ୍ କରାଯିବ, 5 କିଲୋମିଟର ଯୋଉ ଗୋଟେ ବ୍ରିଜ୍ କରାଯିବା ପାଇଁ ଯୋଉ ଅଞ୍ଚଳବାସୀ ଦାବି ରଖୁଥିଲେ, ତାହା ମଧ୍ୟ ସ୍ୱପ୍ନ ଦୂର ହୋଇପାରିଥାନ୍ତା ଏହି ଯୋଉ ନ୍ୟାସନାଲ ହାଇୱେ ବା ଭାରତମାଳା ଯୋଜନା ପ୍ରକଳ୍ପରେ। କିନ୍ତୁ ଏହା କେଉଁଠି ନା କେଉଁଠି କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କର ଯୋଉ ଆଶା ଥିଲା ତା ମୌଳିବାରେ ଲାଗିଛି, ତାକୁ ନେଇକି ମଧ୍ୟ ଆଜି ନାଗରିକ ଜନମଞ୍ଚ ପକ୍ଷରୁ ମଧ୍ୟ ପୁରୀ ସାତପଡ଼ା ଜାତୀୟ ରାଜପଥ ଖଣ୍ଡୁଆଠାରେ ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଛି, ଯୋଉ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ବା ସରକାରଙ୍କର ଯଦି ନିଷ୍ପତ୍ତି ନ ବଳିଛି, ଏବଂ ଏଠାରେ ସିଧାସଳଖ ରାଜ୍ୟ ସରକାରଙ୍କ ଅବହେଳାକୁ ମଧ୍ୟ ଅଞ୍ଚଳବାସୀ ଦାବି କରୁଛନ୍ତି, କୃଷ୍ଣପ୍ରସାଦ ଅଞ୍ଚଳବାସୀ ଦାବି କରୁଛନ୍ତି। ରାଜ୍ୟ ସରକାର ସଠିକ୍ ଭାବରେ ବୋଧହୁଏ କେନ୍ଦ୍ରକୁ ମଧ୍ୟ ଯାହା ତାଙ୍କ ରିପୋର୍ଟ ଦେବା କଥା, ଯୋଉ ପରିବେଶ ଦୂଷିତ ହେବାର ଯୋଉ ଆଶା ଆଶଙ୍କା ଥିବାକୁ ନେଇକି ବା ଜୈବ ବିବିଧତା ନଷ୍ଟ ହେବାକୁ ଆଶା ଆଶଙ୍କା ନେଇକି ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ନୋଟିସ୍ ଜାରି କରାଯାଇଛି ବୋଲି ଯାହା ଦାବି ରଖୁଛନ୍ତି ଧରଣାଗ୍ରସ୍ତ ବ୍ୟକ୍ତିମାନେ, କିନ୍ତୁ ଏଠି ସିଧାସଳଖ ଦାୟୀ କରୁଛନ୍ତି ରାଜ୍ୟ ସରକାରଙ୍କୁ ଏଭଳି ଅବହେଳାକୁ ନେଇକି। ଏବଂ ଯାହା ପୂର୍ବରୁ ମଧ୍ୟ ଯାହା ସୂଚନା ରହୁଥିଲା କି ଯେହେତୁ ଏଇ ଯୋଉ ପ୍ରକଳ୍ପଟି ଯାଇଥାନ୍ତା ତାହା କିଛି ମାନେ କୁହାଯାଇପାରିବ ରାଜ୍ୟ ସରକାରଙ୍କ ବିଭାଗରେ ଥିବା ମନ୍ତ୍ରୀ ବା ନେତାମାନଙ୍କର ଜମିମାନଙ୍କ ଯୋଉ ସିଧାସଳଖ ଯାଉଛି ବୋଲିକି ସେମାନେ ମଧ୍ୟ ଏହାକୁ ବିରୋଧ କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ବ୍ରହ୍ମଗିରିବାସୀଙ୍କ ବିରୋଧ, ଇଏ ହେଉଛି କୃଷ୍ଣପ୍ରସାଦ ବାସୀଙ୍କ ବିରୋଧ, କାହିଁକି ନା ଭାରତମାଳା ଯୋଜନାରେ କିଭଳି ସେଠାରେ ବାଦ ପଡ଼ିବା ପରେ ଚିଲିକାରେ ସେତୁ ନିର୍ମାଣ ନେଇ ଦେଖାଦେଇଛି ଅନିଶ୍ଚିତତା, ଏବଂ ସେଠାରେ ମଧ୍ୟ ଧାରଣା ଦିଆଯାଇଛି ଯେଉଁଥିପାଇଁ କି ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଏ ଘଟଣାର ପୁନଃ ବିଚାର ପାଇଁ ମଧ୍ୟ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ ଆମ ସହିତ ଯୋଡ଼ି ରହିଥିଲେ।